ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ ଏବଂ ଆମର ଡେପୁଟି କମିଶନର ଶ୍ରୀ ଡମୃତର ଖଣ୍ଡା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମରି ଏକ୍ସାଇଜ୍ ଇନ୍ସପେକ୍ଟର ମ୍ୟାଡ଼ାମ ଗୀତାଞ୍ଜଳି ସାହୁ ଆସ୍କା କଲେଜ ଛକରେ ଗାଡ଼ିଗୁଡ଼ିକୁ ଚେକିଂ କରୁଥିଲେ। ଏହି ସମୟରେ ମୋହନା ଗଜପତି ଡିଷ୍ଟ୍ରିକ୍ଟରୁ ଗୋଟେ ହୁଣ୍ଡା ସିଟି ଗାଡ଼ିରେ ଗଞ୍ଜେଇ ଚୋରଚାଲାଣ ହେଉଥିଲା। ତାକୁ ଖବର ପାଇ ଗାଡ଼ିଟିକୁ ଯାଞ୍ଚ କରିବାରୁ ଗାଡ଼ିରୁ 70 kg ଗଞ୍ଜେଇ ଜବତ କରାଗଲା ଏବଂ ଗୋଟିଏ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି। ଗାଡ଼ି ଏବଂ ଗଞ୍ଜେଇର ମୂଲ୍ୟ 70 lakh ହେବ। ସେ ଗଜପତି ମୋହନରୁ ବିହାର ଆଉ ବିଶ୍ୱସ୍ତ ଖବର ଥିଲା। ଗଜପତିରୁ ମୋହନର ଥିଲା। ଗାଡ଼ିର ଗୋଟେ ସିକ୍ରେଟ ଚାମ୍ବର କରିଛି ତାର ସିଟ୍ର ପଛପଟେ ସେଥିରେ ରଖିଯାଉଥିଲା। ଏଇ ଚଢ଼ଉ ଆଗକୁ ବହୁତ ଜାରି ରହିବ ଆଉ ସେ ଯେମିତି ବି ଯେଉଁ ଅଭିନୟ ଉପାୟ ନିୟନ୍ତ୍ରଣ କାହିଁକି ଆମେ ତାକୁ ଆକ୍ଚୁଆଲି ଆମର ଗୋଟେ ବିଶେଷ ସୂତ୍ର ଗୋଟେ ଖବର ପାଇ ଆମେ ଆମର ଢଉଗାଁ ଛକରେ ଆସ୍କା ଢଉଗାଁ ଛକରେ ପେଟ୍ରୋଲିଂ କରୁଥିଲା ବେଳେ ଦେଖିଲୁ ଗୋଟେ WB କାର୍ ଆସିଥିଲା ହୁଣ୍ଡା ସିଟି କାର୍। ଆମର ଡାଉଟ୍ ହେବାରେ ତାକୁ ଅଟକାଇଲା ବେଳୁ ସେ ଅଟକିଲାନି, ବହୁତ ଜୋରସେ ଧରିକି ପଳାଇଲା। ତ ଆମେ ତାକୁ ଚେଞ୍ଜ କରିକି ଯାଇକି ଆମର କବି ସୂର୍ଯ୍ୟନଗର ଆଉ ଆସ୍କା ମଝିରେ ଧରିଲୁ। ସେଥିରେ ଗାଡ଼ିରେ ତାକୁ ପଚାରିବାରୁ ସେ କିଛି କହୁନଥିଲା। ତାପରେ ଭଲ ଭାବରେ ତଲାସ କରିବାରେ ତାର ଗାଡ଼ିର ଗୋଟେ ସିଟ୍ର ପଛପଟେ ସିକ୍ରେଟ ଚାମ୍ବର କରିଥିଲେ, ସେ ଚାମ୍ବରରୁ 70 kg ଗଞ୍ଜେଇ ଜବତ ହେଇଛି। ସେଟା ମୋହନାରୁ ଆଣୁଥିଲେ, ୱେଷ୍ଟ ବେଙ୍ଗଲ ନେଇକି ଯାଉଥିଲେ। ଏଇଟା ତ ଆମେ ସକାଳୁ ଆମେ ଆକ୍ଚୁଆଲି ପୁରା ସକାଳ 5ଟାରୁ ପେଟ୍ରୋଲିଂ କରୁଥିଲୁ, ଘଣ୍ଟାଟେ ଗୋଟେ ଘଣ୍ଟା ପୁରା ତାକୁ ଚେଞ୍ଜ କରିବା ପରେ ଧରିଲୁ ସେ କାର୍କୁ। ଆମର ଏମିତି ଧରପଗଡ଼ ଜାରି ରହିବ। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।